ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଚିଙ୍ଗୁଡ଼ି କଷା କରିବା। ପ୍ରଥମେ ସୋରିଷ ତେଲ ପକାଇବା, ତାପରେ ଗୋଟା ପିଆଜ କାଟିକି ପକାଇବା, ତାପରେ ଅଦା, ରସୁଣ, ଲଙ୍କା ଛେଚିକି ସେଥିରେ ଆମେ ଦେଇଦେବା। ତାପରେ ତାକୁ ଭଲସେ କଷିବା। କିଛି ସମୟ କଷି ସାରିଲା ପରେ ସେଥିରେ ଆମେ ମସଲା ସବୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ଚିକେନ୍ ମସଲା ଦେବା, କାଶ୍ମୀର ଚିଲି ଗୁଣ୍ଡ ଦେବା, ହଳଦୀ ଦେବା। ତାପରେ ତାକୁ ଭଲସେ କଷିବା। ତାପରେ ସେଥିରେ ଆମେ କିଛି ସମୟ କଷିଲା ପରେ କଟା ହେଇଥିବା ଟମାଟୋ ପକାଇବା। ତାପରେ କଟା ହେଇଥିବା ଆଳୁ ଦେବା। ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଳୁଟା ଭଲସେ ସିଝିବ, ମସଲା ବି ତା ଭିତରେ ସିଝି ଯାଇଥିବ। ତାପରେ ଆମେ ଆଗରୁ ଭଜା ହେଇଥିବା 250 ଗ୍ରାମର ଚିଙ୍ଗୁଡ଼ିକି ସେଥିରେ ପକାଇବା। ଚିଙ୍ଗୁଡ଼ିକୁ ତାକୁ ଭଲସେ କଷିବା। ସେଥିରେ କିଛି ସମୟ କଷି ସାରିଲା ପରେ ଆମେ ପାଣି ଦେଇଦେବା କିଛି। ପାଣିଟା ଦେଲେ ମସଲାଟା ଭଲସେ କଷି ହେଇଯିବ, ସିଝିଯିବ। ତାପରେ ଲାଷ୍ଟକୁ ଗରମ ମସଲା ପକାଇଦେବା। ଚିଙ୍ଗୁଡ଼ି କଷା ଆମ ରେଡ଼ି ହେଇଗଲା।